9 ଅଗଷ୍ଟ 2024 କୋଲକାତାର ଆର୍ଜିକର ମେଡିକାଲ କଲେଜରେ ଘଟିଥିଲା ଏମିତି ଏକ ଘଟଣା ଯାହା ପୁରା ଦେଶର ଲୋକଙ୍କୁ ଆଶ୍ଚର୍ଯ୍ୟ ଏବଂ ମର୍ମାହତ କରିଦେଇଥିଲା। ହସ୍ପିଟାଲ ଯେଉଁଠାରେ ଲୋକଙ୍କୁ ନୂତନ ଜୀବନ ମିଳିଥାଏ ଏବଂ ଡକ୍ଟର ଯେଉଁମାନେ ନୂତନ ଜୀବନ ପ୍ରଦାନ କରିଥାନ୍ତି। ମେଡିକାଲରେ ହିଁ ଜଣେ ଡକ୍ଟର ନିଜେ ସୁରକ୍ଷିତ ନୁହେଁ। ଆର୍ଜିକର ମେଡିକାଲ କଲେଜର ସେମିନାର ହଲରେ ଜଣେ ଲେଡି ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନି ଡକ୍ଟର ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଥିଲେ। କ'ଣ ହେଇଥିଲା ତାଙ୍କ ସହ? ଜଣେ ଡକ୍ଟରଙ୍କର ଏମିତି ଅବସ୍ଥା କେମିତି ହେଲା? ଚାଲନ୍ତୁ ଜାଣିବା ପୁରା ଘଟଣା ବିଷୟରେ। ପୁରା ଘଟଣା ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଲେଡି ଡକ୍ଟରଙ୍କୁ ଛଦ୍ମନାମ ସନ୍ଧ୍ୟାରେ ସମ୍ବର୍ଦ୍ଧନା କରିବି। 31 ବର୍ଷିୟା ସନ୍ଧ୍ୟା କୋଲକାତାର ଆର୍ଜିକର ହସ୍ପିଟାଲରେ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନି ଭାବରେ କାମ କରୁଥିଲେ। ଯେହେତୁ ସେ ସେଠାରେ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନି ଥିଲେ, ସେ 36 ଘଣ୍ଟା ପର୍ଯ୍ୟନ୍ତ ହସ୍ପିଟାଲରେ କାମ କରୁଥିଲେ। 8 ଅଗଷ୍ଟ 2024ରେ ମଧ୍ୟ ସନ୍ଧ୍ୟା ହସ୍ପିଟାଲରେ କାମ କରୁଥିଲେ। ରାତି 11ଟାରେ ସନ୍ଧ୍ୟାର ମା ତାଙ୍କୁ କଲ୍ କରିଥିଲେ ଏବଂ ସନ୍ଧ୍ୟାଙ୍କୁ ପଚାରିଥିଲେ ସେ ଖାଇସାରିଲେଣି କି ନାହିଁ। ସନ୍ଧ୍ୟା ତାଙ୍କ ମାଙ୍କ ଉତ୍ତରରେ କହିଥିଲେ, ମା, ତମେ ଚିନ୍ତା କର ନାହିଁ, ମୁଁ ଟିକେ ପରେ ଖାଇନେବି। ସବୁ ରୋଗୀଙ୍କୁ ଦେଖିବା ଭିତରେ ସମୟ ହେଇଯାଇଥିଲା ରାତି 2ଟା, ଯାହାପରେ ସନ୍ଧ୍ୟା ନିଜ 4 ଜଣ ସାଥୀଙ୍କ ସହିତ ମିଶି ଖାଇଥିଲେ ଏବଂ କିଛି ସମୟ କଥାବାର୍ତ୍ତା କରିଥିଲେ। ଏହା ମଧ୍ୟରେ ସମୟ ହେଇଯାଇଥିଲା ରାତି 3ଟା ଏବଂ ସନ୍ଧ୍ୟା ମଧ୍ୟ ବହୁତ ଥକାପଣ ଅନୁଭବ କରୁଥିଲେ ଏବଂ ସେ ମେଡିକାଲର ତୃତୀୟ ମହଲାରେ ଥିବା ସେମିନାର ହଲରେ ରେଷ୍ଟ ନେବା ପାଇଁ ଯାଇଥିଲେ, କିନ୍ତୁ ସେ ସେଠାରୁ କେବେ ଫେରି ହିଁ ନଥିଲେ। ତା ପରଦିନ ମାନେ 9 ଅଗଷ୍ଟ 2024ରେ ସକାଳେ ସେହି ସେମିନାର ହଲରେ ସନ୍ଧ୍ୟାର ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳେ। ତା ଦେହରେ 10ଟି କ୍ଷତ ଚିହ୍ନ ଥିଲା। ତା ଶରୀର ଅର୍ଦ୍ଧନଗ୍ନ ଅବସ୍ଥାରେ ଥିଲା ଏବଂ ତାର ଗୁପ୍ତାଙ୍ଗରୁ ରକ୍ତ ବାହାରୁଥିଲା। ପାଖାପାଖି 11ଟା ବେଳକୁ ହସ୍ପିଟାଲରୁ ସନ୍ଧ୍ୟାର ଘରକୁ କଲ୍ ଯାଏ ଏବଂ ତା ପ୍ୟାରେଣ୍ଟସକୁ କୁହାଯାଏ ସନ୍ଧ୍ୟାର ଦେହ ବହୁତ ଖରାପ ଅଛି ଏବଂ ସେମାନଙ୍କୁ ତୁରନ୍ତ ମେଡିକାଲ ଆସିବାକୁ କୁହାଯାଏ। ଏହାର 20ରୁ 25 ମିନିଟ୍ ପରେ ପୁଣି ଥରେ ସନ୍ଧ୍ୟାର ପ୍ୟାରେଣ୍ଟସକୁ କଲ୍ ଆସେ ଏବଂ କୁହାଯାଏ ସନ୍ଧ୍ୟା ଆତ୍ମହତ୍ୟା କରିଛି। ଯାହାପରେ ସନ୍ଧ୍ୟାର ପ୍ୟାରେଣ୍ଟସ ତୁରନ୍ତ ହସ୍ପିଟାଲରେ ପହଞ୍ଚିଥିଲେ, କିନ୍ତୁ ଦୁଃଖଦ ଘଟଣା ଏହା ଥିଲା ସନ୍ଧ୍ୟାର ପ୍ୟାରେଣ୍ଟସକୁ 3 ଘଣ୍ଟା ପର୍ଯ୍ୟନ୍ତ ବାହାରେ ଛିଡ଼ା କରାଯାଇଥିଲା। 3 ଘଣ୍ଟା ପରେ ଯାଇ ସନ୍ଧ୍ୟାର ବାପାକୁ କୁହାଯାଇଥିଲା ଯାଇ ସନ୍ଧ୍ୟାକୁ ଦେଖିବା ପାଇଁ ଏବଂ କେବଳ ଗୋଟିଏ ଫଟୋ ଉଠେଇବାକୁ। ସନ୍ଧ୍ୟାର ବାପା ଯେତେବେଳେ ସନ୍ଧ୍ୟାର ଅବସ୍ଥା ଦେଖିଥିଲେ ସେ ପୁରା ଭାଙ୍ଗି ପଡ଼ିଥିଲେ। बच्ची का शरीर में कोई कपड़ा नहीं था, पैर दोनों राइट एंगल में मिला गया। राइट एंगल में एक पांव बेड के इस तरफ, एक पांव बेड के इस तरफ मिला गया। जब तक पेल्विक गर्डल नहीं टूटता है, इस तरह 2 पांव को नहीं चीरा जा सकता है। चश्मे को कूटा गया, जिसके वजह से आंखों से खून निकल गया। गले में गला दबाकर मारा गया। ସନ୍ଧ୍ୟା ଅର୍ଦ୍ଧନଗ୍ନ ଅବସ୍ଥାରେ ଥିଲା ଏବଂ ତାର ଗୋଡ଼ ଦୁଇଟି 90 ଡିଗ୍ରୀ ଆଙ୍ଗେଲରେ ଥିଲା, ଯାହାର ଅର୍ଥ ଥିଲା ସନ୍ଧ୍ୟାର ପେଲଭିକ୍ ବୋନ୍କୁ ଭାଙ୍ଗି ଦିଆଯାଇଛି। ପେଲଭିକ୍ ବୋନ୍ ଗୋଟେ ବହୁତ ଷ୍ଟ୍ରଙ୍ଗ ବୋନ୍। ତାକୁ ଭାଙ୍ଗିବା ଜଣେ ଲୋକ ପାଇଁ ସମ୍ଭବ ନୁହେଁ, ଏହା ପାଇଁ ଅଧିକ ଲୋକ ଆବଶ୍ୟକ। ଯାହାପରେ ସନ୍ଧ୍ୟାର ବାପା ନ୍ୟାୟ ଦେବା ପାଇଁ ଦାବି କରନ୍ତି। ଏହାପରେ ପୋଲିସ ଦ୍ୱାରା ଅନ୍ନ୍ୟାଚୁରାଲ ଡେଥ୍ କେସ୍ ରେଜିଷ୍ଟ୍ରେସନ କରାଯାଏ, କିନ୍ତୁ ସନ୍ଧ୍ୟାର ଘର ଲୋକଙ୍କ କମ୍ପ୍ଲେନ୍ ପରେ କେସ୍କୁ ବଦଳାଇ ଦୁଷ୍କର୍ମ ଏବଂ ମର୍ଡର କେସ୍ ରେଜିଷ୍ଟର କରାଯାଏ। ଏହାପରେ ଆସିଥିଲା ଅଟୋପ୍ସି ରିପୋର୍ଟ। ଅଟୋପ୍ସି ରିପୋର୍ଟ ଆସିବା ପରେ ସବୁ ସତ ବାହାରକୁ ଆସିଥିଲା। ରିପୋର୍ଟରୁ ଜଣାପଡ଼ିଥିଲା ସନ୍ଧ୍ୟାର ମୃତ୍ୟୁ ବେକ ଚିପି କରାଯାଇଛି। ତା ବେକ ଏତେ ଜୋରରେ ଚିପା ଯାଇଥିଲା ଯେ ତା ବେକର ଥାଇରଏଡ୍ କାର୍ଟିଲେଜ ଭାଙ୍ଗି ଯାଇଥିଲା। ମୃତ୍ୟୁ ପୂର୍ବରୁ ସନ୍ଧ୍ୟା ନିଜ ଜୀବନ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲା, ଯାହାର ପ୍ରମାଣ ଥିଲା ତା ଶରୀରରେ ଥିବା ବହୁ ସାରା ଆଘାତ ଚିହ୍ନ। ତାର ଗୁପ୍ତାଙ୍ଗରେ ଥିବା ଆଘାତକୁ ଦେଖିଲା ପରେ ଜଣାପଡ଼ିଥିଲା ଏଇଟା କେବଳ ମର୍ଡର ନୁହେଁ, ଦୁଷ୍କର୍ମ ପରେ କରାଯାଇଥିବା ଏକ ଭୟଙ୍କର ହତ୍ୟାକାଣ୍ଡ ଅଟେ। ତା ଆଖିରେ ବହୁତ ଆଘାତ ଲାଗିଥିଲା କାରଣ ତା ଆଖିରେ ତାର ଚଷମା ଭାଙ୍ଗିକି ଭର୍ତ୍ତି କରାଯାଇଥିଲା। ପାଟିରୁ ରକ୍ତ ବାହାରୁଥିଲା। ପେଲଭିକ୍ ବୋନ୍ ଭାଙ୍ଗି ଯାଇଥିଲା। ତା ଓଠ, ଡାହାଣ ହାତ, ଅନାମିକା ଆଙ୍ଗୁଳି, ମୁହଁରେ ଆଘାତ ଲାଗିଥିଲା। 150 mgର ସିମେନ୍ ତା ଭାଜିନାଲ ସ୍ୱାବରେ ମିଳିଥିଲା, ଯାହାଦ୍ୱାରା ଜଣାପଡ଼ୁଥିଲା ସନ୍ଧ୍ୟାକୁ ଗଣ ଦୁଷ୍କର୍ମ କରାଯାଇଛି। ଦେଶ ସାରା ପ୍ରୋଟେଷ୍ଟ କରାଗଲା ଏବଂ କୋଲକାତା ପୋଲିସ ଉପରେ ପ୍ରେସର ପଡ଼ିଥିଲା, ଯାହାପରେ କୋଲକାତା ପୋଲିସ ନିଜର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ପୋଲିସ ହସ୍ପିଟାଲର ସିସିଟିଭି ଫୁଟେଜ ଚେକ୍ କରିବା ଆରମ୍ଭ କରିଥିଲା। ସେମିନାର ହଲରେ କୌଣସି ସିସିଟିଭି ନଥିଲା
କିନ୍ତୁ ସେମିନାର ହଲ୍କୁ ଯିବା ପାଇଁ ଯେଉଁ କରିଡର ଥିଲା ସେଠାରେ ସିସିଟିଭି ଲାଗିଥିଲା। ସେଠାର ସିସିଟିଭି ଫୁଟେଜ୍ ଚେକ୍ କରିବା ପରେ ଟୋଟାଲ 6 ଜଣ ଲୋକ ସେ କରିଡରରେ ଦେଖାଯାଇଥିଲେ। ପୋଲିସ ସମସ୍ତଙ୍କୁ ପଚରା ଉଚରା କରିବା ଆରମ୍ଭ କରିଥିଲା। ଶେଷରେ ପୋଲିସର ସନ୍ଦେହ ସଞ୍ଜୟ ରୟ ଉପରେ ଯାଇଥିଲା। ସଞ୍ଜୟ ରୟ କିଏ? ସଞ୍ଜୟ ରୟ ହେଉଛି ସିଭିକ୍ ଭଲେଣ୍ଟିୟର। ସିଭିକ୍ ଭଲେଣ୍ଟିୟର ଅର୍ଥ ହେଉଛି ପୋଲିସର ଟ୍ରାଫିକ୍ ମ୍ୟାନେଜମେଣ୍ଟ ବା ଡିଜାଷ୍ଟର ରେସ୍ପନ୍ସରେ ସେମାନେ କଣ୍ଟ୍ରାକ୍ଟରେ କାମ କରନ୍ତି। ସଞ୍ଜୟ 4ଟା ମ୍ୟାରେଜ୍ କରିଥିଲା। ଏଇଟା ତା ଉପରେ ପ୍ରଥମ ଅଭିଯୋଗ ନଥିଲା। ଆଗରୁ ମଧ୍ୟ ତା ବିରୋଧରେ ତା ସ୍ତ୍ରୀ ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ କରିଥିଲା। ସଞ୍ଜୟକୁ ନିଜ ବେକରେ ବ୍ଲୁଟୁଥ୍ ଇୟରଫୋନ୍ ସହିତ ସିସିଟିଭି ଫୁଟେଜରେ ଦେଖାଯାଇଥିଲା। ଯେତେବେଳେ ତାକୁ ସେହି ଇୟରଫୋନ୍ ବିଷୟରେ ପଚରାଯାଇଥିଲା ସେ ତା'ର ଇୟରଫୋନ୍ ହଜି ଯାଇଥିବା କଥା କହିଥିଲା। କିନ୍ତୁ ପୋଲିସ ତା ଫୋନ୍ ନେଇ ବ୍ଲୁଟୁଥ୍ ଅନ୍ କରିଥିଲା ଏବଂ ସେଇଟା ଡିରେକ୍ଟଲି ସେହି ବ୍ଲୁଟୁଥ୍ ଇୟରଫୋନ୍ ସହିତ କନେକ୍ଟ ହୋଇଯାଇଥିଲା ଯେଉଁଟା ସେମିନାର ହଲ୍ରେ ମିଳିଥିଲା। କାରଣ ଆପଣମାନେ ବି ଜାଣିଥିବେ ଯେକୌଣସି ବ୍ଲୁଟୁଥ୍ ଇୟରଫୋନ୍କୁ ଫୋନ୍ର ବ୍ଲୁଟୁଥ୍ ସହିତ ପେୟାର କରିଲେ ସେଇଟା ଇଜିଲି ସବୁବେଳେ ଫୋନ୍ର ବ୍ଲୁଟୁଥ୍ ସହିତ କନେକ୍ଟ ହୋଇଯାଇଥାଏ। ଯାହାପରେ ପୋଲିସ ସଞ୍ଜୟକୁ ପ୍ରାଇମ୍ ସସ୍ପେକ୍ଟ ଭାବରେ ଗିରଫ କରିଥିଲା। ସଞ୍ଜୟର ଫୋନ୍ରୁ ମଧ୍ୟ ବହୁତ ପର୍ଣ୍ଣୋଗ୍ରାଫି ମିଳିଥିଲା। ସଞ୍ଜୟକୁ ପୋଲିସ ଜେରା କରିବା ସମୟରେ ସଞ୍ଜୟ ଅତ୍ୟଧିକ ନିଶାଗ୍ରସ୍ତ ଅବସ୍ଥାରେ ଥିଲା। ଗିରଫ ହେବାର କିଛି ଘଣ୍ଟା ମଧ୍ୟରେ ସଞ୍ଜୟ ନିଜର କ୍ରାଇମ୍କୁ ଗ୍ରହଣ କରିନେଇଥିଲା, ଯେଉଁଟାକି ବହୁତ ହି ଆଶ୍ଚର୍ଯ୍ୟଜନକ ଥିଲା। 12 ଅଗଷ୍ଟ 2024ରେ ଆର୍ଜିକର ମେଡିକାଲ କଲେଜର ପ୍ରିନ୍ସିପାଲ ସନ୍ଦୀପ ଘୋଷ ରିଜାଇନ୍ କରିଥିଲେ। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ରେଜିଗ୍ନେସନକୁ ଗ୍ରହଣ କରିନଥିଲା ଏବଂ ମାତ୍ର 24 ଘଣ୍ଟା ଭିତରେ ତାଙ୍କୁ କାଲକାଟା ନ୍ୟାସନାଲ ମେଡିକାଲ କଲେଜର ପ୍ରିନ୍ସିପାଲ ଭାବରେ ନିୟୋଗ କରିଥିଲା। ଯାହାପରେ କାଲକାଟା ନ୍ୟାସନାଲ ମେଡିକାଲ କଲେଜର ଷ୍ଟୁଡେଣ୍ଟମାନେ ପ୍ରୋଟେଷ୍ଟ କରିଥିଲେ ଏବଂ କଲେଜ ଗେଟ୍ ଏଣ୍ଟ୍ରିକୁ ବ୍ଲକ୍ କରି ସନ୍ଦୀପ ଘୋଷଙ୍କୁ ପ୍ରିନ୍ସିପାଲ ପୋଜିସନ ଗ୍ରହଣ କରିବାରୁ ଅଟକେଇଥିଲେ। 13 ଅଗଷ୍ଟ 2024ରେ ସନ୍ଧ୍ୟାର ପ୍ୟାରେଣ୍ଟସ୍ଙ୍କ ଦ୍ୱାରା କରାଯାଇଥିବା କମ୍ପ୍ଲେନ୍ ହାଇକୋର୍ଟକୁ ଯାଇଥିଲା। ଯାହାପରେ ହାଇକୋର୍ଟ କୋଲକାତା ପୋଲିସର ଇନଭେଷ୍ଟିଗେସନ ଉପରେ ପ୍ରଶ୍ନ ଉଠାଇଥିଲେ। ପ୍ରଥମ, କେସ୍ କ୍ଲିୟରଲି ଦୁଷ୍କର୍ମ ଏବଂ ମର୍ଡର ଜଣାପଡ଼ୁଥିଲେ ମଧ୍ୟ ଆର୍ଜିକର କଲେଜର ପ୍ରିନ୍ସିପାଲ ସନ୍ଦୀପ ଘୋଷ ସନ୍ଧ୍ୟାର ପ୍ୟାରେଣ୍ଟସ୍କୁ ସୁଇସାଇଡ୍ କେସ୍ ବୋଲି କ'ଣ ପାଇଁ କହିଥିଲେ ଏବଂ ତାଙ୍କୁ ଏ ବିଷୟରେ କ'ଣ ପାଇଁ କ୍ୱେଶ୍ଚିନ୍ କରାଯାଇନଥିଲା। ଦ୍ୱିତୀୟରେ, କ'ଣ ପାଇଁ ସନ୍ଧ୍ୟାର ପ୍ୟାରେଣ୍ଟସ୍କୁ ସନ୍ଧ୍ୟାର ଡେଡ୍ ବଡିକୁ ଦେଖିବା ପାଇଁ 3 ଘଣ୍ଟା ବାହାରେ ଅପେକ୍ଷା କରିବାକୁ ପଡ଼ିଥିଲା। ଯାହାପରେ ହାଇକୋର୍ଟ ଏହି କେସ୍କୁ ସିବିଆଇକୁ ସ୍ଥାନାନ୍ତର କରିଥିଲା। କେସ୍ ସିବିଆଇକୁ ସ୍ଥାନାନ୍ତର ହେଲା ପରେ ଷ୍ଟୁଡେଣ୍ଟସ୍ମାନେ ଦେଖିବାକୁ ପାଇଥିଲେ କ୍ରାଇମ୍ ସିନ୍ ପାଖରେ ରିକନଷ୍ଟ୍ରକ୍ସନ୍ କାମ କରାଯାଉଛି, ଯାହାର ସିଧା ଅର୍ଥ ଥିଲା ପ୍ରମାଣକୁ ନଷ୍ଟ କରିବାକୁ ଚେଷ୍ଟା କରାଯାଉଛି। ଯାହାପରେ ଷ୍ଟୁଡେଣ୍ଟସ୍ମାନେ ଏହାକୁ ଅଟକାଇବାକୁ ବହୁ ଚେଷ୍ଟା କରିଥିଲେ। ଷ୍ଟୁଡେଣ୍ଟସ୍ମାନଙ୍କର ପ୍ରେସର ଯୋଗୁଁ ରିକନଷ୍ଟ୍ରକ୍ସନ୍ କାମକୁ ବନ୍ଦ କରାଗଲା। 14 ଅଗଷ୍ଟରେ ରିକ୍ଲେମ୍ ଦି ନାଇଟ୍ ନାମରେ ପ୍ରୋଟେଷ୍ଟ ପୁରା ଦେଶରେ କରାଯାଇଥିଲା। ଏହି ପ୍ରୋଟେଷ୍ଟ ଦେଶ ସାରା ଶାନ୍ତିର ସହ ପାଳନ କରାଯାଉଥିଲା। କିନ୍ତୁ ହଠାତ୍ ଆର୍ଜିକର ହସ୍ପିଟାଲ ପାଖରେ ପ୍ରୋଟେଷ୍ଟ ଏକ ଭୟାନକ ରୂପ ନେଇଥିଲା। ରାତି 12ଟା ପରେ କିଛି ଅଜଣା ଲୋକ ଟ୍ରକରେ ଆସିଥିଲେ ଏବଂ ବ୍ୟାରିକେଡ୍ ଭାଙ୍ଗି ହସ୍ପିଟାଲ ମଧ୍ୟରେ ପଶିଥିଲେ। ଯେଉଁମାନେ ପ୍ରୋଟେଷ୍ଟ କରୁଥିଲେ ସେମାନଙ୍କ ସହ ଭାୟୋଲେନ୍ସ କରିବା ଆରମ୍ଭ କରିଥିଲେ। ସେମାନେ ହସ୍ପିଟାଲ ପ୍ରପର୍ଟିକୁ ନଷ୍ଟ କରିଥିଲେ, ଯାହାଫଳରେ ବହୁତ ପ୍ରୋଟେଷ୍ଟର ଆହତ ମଧ୍ୟ ହୋଇଥିଲେ। କିନ୍ତୁ ଏତେ ସବୁ ପରେ ମଧ୍ୟ କ୍ରାଇମ୍ ସିନ୍ ସେମିନାର ରୁମ୍ ଡ୍ୟାମେଜ୍ ହୋଇନଥିଲା। ସିବିଆଇ ନିଜର ଇନଭେଷ୍ଟିଗେସନ କଡ଼ାକଡ଼ି ଭାବରେ ଆରମ୍ଭ କରିଛି। ସିବିଆଇକୁ ସଞ୍ଜୟର ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ କୋର୍ଟ ତରଫରୁ ପରମିଶନ ମିଳିସାରିଛି ଏବଂ ଫରେନ୍ସିକ୍ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ପୁରା ସତ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରକୁ ଆସିନି ଏବଂ ଦୋଷୀ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିଅର ନୁହଁ। ଏହି ଭୟାନକ ଦୁଷ୍କର୍ମ ଏବଂ ହତ୍ୟାକାଣ୍ଡରେ ଜଣେ କି ଏକାଧିକ ଲୋକ ସାମିଲ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆମେ ଆଶା କରୁଛୁ ଏଭଳି ଘୃଣ୍ୟ ଅପରାଧର ନ୍ୟାୟ ନିଶ୍ଚିତ ଭାବରେ ସନ୍ଧ୍ୟାର ଘର ଲୋକଙ୍କୁ ମିଳିବ। ଆଜିର ଭିଡ଼ିଓ ତ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।